ଜୟ ଜଗନ୍ନାଥ ସାଙ୍ଗମାନେ, ଲର୍ନ ୱିଥ୍ ଲିକନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ଲୋଭୀ କୁକୁର ଗପ। ଦିନେ ଗୋଟିଏ କୁକୁର ରାସ୍ତାରେ ବୁଲୁଥିଲା। ରାସ୍ତା ପାଖରେ ଖଣ୍ଡେ ମାଂସ ପଡ଼ିଥିଲା। ସେ ମାଂସକୁ ଦେଖି ସେ କୁକୁରର ପାଟିରୁ ଲାଳ ବୋହିଲା। ସେ ମାଂସ ପାଖକୁ ଗଲା ଆଉ ପାଟିରେ କାମୁଡ଼ି କରି ଖୁସିରେ ଦୌଡ଼ିକି ପଳାଇଲା। ବାଟରେ ଗୋଟିଏ ନାଳ ପଡ଼ିଲା। ସେଇ ନାଳ ଉପରେ ଗୋଟିଏ ପୋଲ ଥାଏ। ପୋଲ ଉପରେ ଦେଇ କୁକୁର ନାଳ ପାରି ହେଉଥାଏ। ଏତିକି ବେଳେ କୁକୁରଟି ତଳ ପାଣିକୁ ଚାହିଁଦେଲା। କ'ଣ କଲା ସାଙ୍ଗମାନେ? ତଳ ପାଣିକୁ ଚାହିଁଦେଲା। ପାଣିରେ ସେ ତାର ଛାଇକୁ ଦେଖିଲା। ସେ ନିଜ ଛାଇକୁ ଦେଖି ଭାବିଲା, ଆଉ ଗୋଟିଏ କୁକୁର ତା ପାଟିରେ ମାଂସ ଖଣ୍ଡେ ଧରିଛି। ସେ ନିଜ ଛାଇକୁ ଜାଣିପାରିଲା ନାହିଁ। ତେଣୁ ସେ କ'ଣ କଲା ନା, କୁକୁର ମାଂସ ଖଣ୍ଡେ ଧରି ନାଳ ଭିତରେ ଯାଉଛି। ତାର ଲୋଭ ଆସିଲା। କହିଲା, ଏଇଟା ଖଣ୍ଡେ ଅଛି, ଆଉ ଖଣ୍ଡେ ଅଛି, ମୋର ଦୁଇଟା ହେଇଯିବ, ମୋ ପେଟ ପୁରିଗଲା। ତା ମନେ ମନେ ଭାବିଲା, ଆର କୁକୁର ଠାରୁ ଆଉ ଖଣ୍ଡେ ମାଂସ ଛଡ଼ାଇ ଆଣିଲେ ତାର ଦୁଇ ଖଣ୍ଡ ମାଂସ ହେଇଯିବ। ଏଇ କଥା ଭାବି ସେ ଭୋ ଭୋ କରି ଭୁକିଲା। ତା ପାଟିରେ ଥିବା ମାଂସ ଖଣ୍ଡକ ପାଣିରେ ପଡ଼ିଗଲା। ଏବେ କୁକୁର କ'ଣ କରିବ? କିଛି ସମୟ ପାଣିକୁ ଚାହିଁ ମନ ଦୁଃଖରେ ଘରକୁ ଫେରି ଆସିଲା। କାରଣ ଯେଉଁ ଖଣ୍ଡକ ମାଂସ କେତେ ଦିନ ହେଲାଣି ସେ ପାଇନଥିଲା, ତାକୁ ବି ସେ ହରେଇ ଦେଲା। ତେଣୁ କୁହନ୍ତି, ଅତି ଲୋଭ କଲେ ସବୁ ଯିବ। ତେଣୁ ଯେତିକି ଭଗବାନ ଆମକୁ ଦେଇଛନ୍ତି, ଆମେ ସେତିକିରେ ଖୁସି ହେଇଯିବା। ରହିଲି, ଜୟ ଜଗନ୍ନାଥ।